ଆଜିର 20ଟି ଅନୁଚିନ୍ତା। 1 ନମ୍ବର, ପିଆଜ କାଟି ଘରେ ଲାଗିଥିବା ଲାଇଟ୍ ପାଖରେ ରଖିବା ଦ୍ୱାରା ଘରେ ମଶା କିମ୍ବା ଝିଟିପିଟି ଘରେ ପ୍ରବେଶ କରିନଥାନ୍ତି। 2 ନମ୍ବର, ମୁଣ୍ଡର କେଶ ପାଇଁ ଥଣ୍ଡା ପାଣିରେ ଗାଧୋଇବା ଅଧିକ ଲାଭଦାୟକ ହୋଇଥାଏ। 3 ନମ୍ବର, ଯଦି କୌଣସି ଲୋକଙ୍କ ବାମ ଆଖିରୁ ପ୍ରଥମେ ଲୁହ ବାହାରେ ତେବେ ନିଶ୍ଚିନ୍ତ ଭାବରେ ସେ ଦୁଃଖରେ ଅଛନ୍ତି ବୋଲି ସଂକେତ ମିଳିଥାଏ। 4 ନମ୍ବର, ପନିପରିବା ଯଦି ଶୁଖି ଯାଇଥାଏ ତେବେ ଆପଣ ଥଣ୍ଡା ପାଣିରେ ଲେମ୍ବୁ ରସ ପକାଇ ଶୁଖି ଯାଇଥିବା ପରିବାକୁ ସେଥିରେ ପକାଇ ଦେବା ଦ୍ୱାରା ତାହା ତାଜା ହୋଇଯାଇଥାଏ। 5 ନମ୍ବର, ତକିଆରେ ମୁଣ୍ଡ ନ ଦେଇ ଶୋଇବା ଦ୍ୱାରା ଅଣ୍ଟା ଦରଜ ସମସ୍ୟା ଭଲ ହୋଇଥାଏ ଏବଂ ମେରୁଦଣ୍ଡ ମଜବୁତ ହୋଇଥାଏ। 6 ନମ୍ବର, ଗୋଟିଏ ଡବାରେ ଲୁଣ ପକାଇ ଯେକୌଣସି କୋଠରୀରେ ରଖନ୍ତୁ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୋଇଥାଏ। 7 ନମ୍ବର, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଜଳରେ ଅଳ୍ପ ସିନ୍ଦୁର ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। 8 ନମ୍ବର, ରାତିରେ ଅନିଦ୍ରା ହେଲେ ବା ଯେତେ ଦରକାର ସେତେ ନିଦ ନ ହେଲେ ପେଟରେ ଅଲସର ରୋଗ ଦେଖାଯାଇଥାଏ। 9 ନମ୍ବର, ଯିଏ ସକାଳ 3ରୁ 4ଟା ଭିତରେ ଉଠିଥାନ୍ତି ସେମାନଙ୍କର ସର୍ବାଙ୍ଗ ଉନ୍ନତି ହୋଇଥାଏ। 10 ନମ୍ବର, ଘରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ହୋଇଥାଏ ତେବେ ଘରର କବାଟରେ ଓଁ ଚିହ୍ନ ଆଙ୍କିବା ଦ୍ୱାରା ଝଗଡ଼ା ଦୂର ହୋଇଥାଏ। 11 ନମ୍ବର, ଯଦି ଆପଣ ଶ୍ୱଶୁର ଘରକୁ ଯାଉଛନ୍ତି ତେବେ ତାଙ୍କ ଘରେ ଦକ୍ଷିଣ ପଟକୁ ମୁଣ୍ଡ ଦେଇ ଶୋଇବା ଦରକାର ଆଉ ନିଜ ଘରେ ପୂର୍ବକୁ ମୁଣ୍ଡ କରି ଶୋଇବା ଉଚିତ। ଯଦି ଆପଣ ବିଦେଶ ଯାତ୍ରା କରୁଛନ୍ତି ତେବେ ବିଦେଶରେ ଆପଣ ପଶ୍ଚିମକୁ ମୁଣ୍ଡ ଦେଇ ଶୋଇବା ଆବଶ୍ୟକ। 12 ନମ୍ବର, ଯଦି ଆପଣ ସ୍ୱପ୍ନରେ କୌଣସି ବି ପାଚିଲା ଫଳ ଦେଖନ୍ତି ତେବେ ଏହା ମଧ୍ୟ ଆପଣଙ୍କ ଘରକୁ ଅଚାନକ ଧନ ଆଗମନର ସୂଚକ ହୋଇଥାଏ। 13 ନମ୍ବର, ରାତିରେ ଶୋଇବା ସମୟରେ ଯଦି ଆପଣ ସ୍ୱପ୍ନରେ ଗୋଟିଏ କୁମ୍ଭାର ହାଣ୍ଡି ଗଢ଼ୁଛି ବା ମାଟି ଚକୁଟୁଛି ହାଣ୍ଡି କରିବା ପାଇଁ ତେବେ ଆପଣ ଯେଉଁଦିନ ଏହି ସ୍ୱପ୍ନ ଦେଖିଥିବେ ଏହାର ପରଦିନ ଆପଣଙ୍କ ଘରେ ଧନ ବଢ଼ିବା ଆରମ୍ଭ ହେବ। 14 ନମ୍ବର, ଯଦି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ପାଖରେ କିଛି କାର୍ଯ୍ୟ ଅଛି ଆଉ ତାହା ବାରମ୍ବାର ଯିବା ପରେ ମଧ୍ୟ ପୂରା ହେଉନାହିଁ ତେବେ ଆପଣ ଘରୁ ବାହାରକୁ ଯିବା ସମୟରେ ଗୀତାରୁ ଶେଷ ପୃଷ୍ଠାର ଶ୍ଲୋକ ପାଠ କରିଯିବା ଆପଣଙ୍କ କାର୍ଯ୍ୟ ଏକାଥରକେ ହୋଇଥାଏ। 15 ନମ୍ବର, ଯଦି ଆପଣ କଳସ ପାଣିକୁ ଦୁବରେ ସବୁଆଡ଼େ ଛିଞ୍ଚନ୍ତି ତେବେ ଆପଣଙ୍କ ଘରେ ଥିବା ଛୋଟ ପିଲାଙ୍କର ବୁଦ୍ଧିର ବିକାଶ ହୋଇଥାଏ। 16 ନମ୍ବର, ପୂଜାରେ ବ୍ୟବହୃତ ହୋଇଥିବା କଳସରେ ପାଣିକୁ ଯଦି ଆପଣ ତୁଳସୀ ପାତ୍ରରେ ଛିଞ୍ଚନ୍ତି ଆପଣଙ୍କ ଘରେ ତେବେ ପରିବାରର ସମସ୍ତ ଲୋକ ନିରୋଗୀ ହୋଇଥାନ୍ତି। ଆଉ ଯଦି ଆପଣ ସେହି କଳସ ପାଣିକୁ ଫୁଲରେ ଛିଞ୍ଚନ୍ତି ତେବେ ପରିବାରରେ ସମସ୍ତେ ସଦସ୍ୟଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ଓ ଭଲ ପାଇବା ବଢ଼ିଥାଏ। 17 ନମ୍ବର, ଘରେ ସୋରିଷ ତେଲ ପକାଇ ଦୀପ ଜାଳିଲେ ଅଶୁଭ ଦୂର ହୋଇ ଶୁଭ ପ୍ରକାଶିତ ହୋଇଥାଏ। 18 ନମ୍ବର, ଘରକୁ ସଫା କରିବା ପରେ ଗଙ୍ଗା ଜଳକୁ ଘରର ସବୁ କୋଠରୀରେ ଛିଞ୍ଚନ କଲେ ଶାନ୍ତି ମିଳିଥାଏ ଓ ଘରେ ଥିବା ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହୋଇଥାଏ। 19 ନମ୍ବର, ସବୁ ସୋମବାର ଦିନ ଗଙ୍ଗା ଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ମନସ୍କାମନା ପୂରା ହୋଇଥାଏ। 20 ନମ୍ବର, ଘରେ ଗଙ୍ଗା ଜଳ ରଖୁଥିବା ସ୍ଥାନ ସଫା ସୁତୁରା ରଖିବା ସହିତ ସବୁଦିନ ଗଙ୍ଗା ଜଳ ପିଇବା ଦ୍ୱାରା ଆମ ଶରୀର ନିରୋଗ ରହିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।